ଝାରସୁଗୁଡ଼ାରୁ ଆଜିଠୁ ଉଡ଼ିବ ଇଣ୍ଡିଗୋ ବିମାନ। ଯୋଡି ହେବ କୋଲକାତା ଏବଂ ବେଙ୍ଗଳୂରୁ। ଆଜି ସନ୍ଧ୍ୟାରୁ ଝାରସୁଗୁଡ଼ାରୁ କୋଲକାତାକୁ ବିମାନ ଚଳାଚଳ, ଆସନ୍ତା 15 ତାରିଖରୁ ବେଙ୍ଗଳୂରୁକୁ ଉଡ଼ିବ ଇଣ୍ଡିଗୋ ବିମାନ। ଏହି ଦୁଇ ସହରକୁ ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହେବା ଦ୍ୱାରା ଯାତ୍ରୀ ତଥା ସ୍ଥାନୀୟ ଲୋକେ ବେଶ୍ ଖୁସି। ଝାରସୁଗୁଡ଼ାରୁ ପୂର୍ବରୁ ଚାଲୁଥିବା ସ୍ପାଇସ୍ ଜେଟ୍ ଏବଂ ଏଲିଆନ୍ସ ଏୟାର ନିଜର ଉଡ଼ାଣକୁ କମାଇ ଦେଇଥିବା ବେଳେ ଏହାକୁ କିପରି ସ୍ୱାଭାବିକ କରିହେବ ସେଥିପାଇଁ ପଦକ୍ଷେପ ନେବାକୁ ବିମାନ ଯାତ୍ରୀ ଦାବି କରିଛନ୍ତି। ସବୁ କ୍ଷେତ୍ରରେ ସୁବିଧା ହେବା, ଆମର ମେଡ଼ିକାଲ ଲାଗି ବି, ତାମାନେ ଏଜୁକେସନ ଲାଗି ବି, ତାପରେ ଟୁରିଷ୍ଟ ଲାଗି ବି ସବୁ କ୍ଷେତ୍ରରେ ଯାଇପାରିବେ। ଚଲୁ ବୋଲି ଦାବି କରୁଛୁ ଏଇ ଜାଗାମାନଙ୍କୁ, ତାମାନେ ଯେ କନେକ୍ଟିଭିଟି ଠିକ୍ ରହିବା, ଯିବେ ଲୋକ ବୋଲି ଚଲୁ, ସେଇ ମାନେ ସଙ୍କୁଚିତ ନାଇଁ ହଉ, ବନ୍ଦ ନାଇଁ ହଉ। ଏବେ ଯେହେତୁ ଇଣ୍ଡିଗୋ ଅଲଗା ଏୟାରଲାଇନ୍ ମାନେ ଯେନ୍ ଆସୁଛନ୍, ଡେଫିନେଟ୍ ଯାତ୍ରୀମାନଙ୍କୁ ବି ଭଲ ସୁବିଧା ଦେଇପାରବା। ଆଉ ଆଗେନୁ ଯେତେବେଳେ କୋଲକାତା କି ମୁମ୍ବାଇ ଅଲଗା ଜାଗାରେ ଯାତ୍ରା କରିପାରୁଛନ୍ତି ଯାତ୍ରୀମାନେ ଓଡ଼ିଶାର ଲୋକ, ତାଙ୍କ ଲାଗି ବି ବହୁତ ହେଲ୍ପଫୁଲ୍ ହେଇପାରବା। ପ୍ରତିଦିନ ସନ୍ଧ୍ୟା 5:50ରେ କୋଲକାତାରୁ ଇଣ୍ଡିଗୋ ବିମାନ ଉଡ଼ାଣ କରି ସନ୍ଧ୍ୟା 7:25ରେ ଝାରସୁଗୁଡ଼ାରେ ଅବତରଣ କରିବ। ସେହିପରି ଝାରସୁଗୁଡ଼ାରୁ ସନ୍ଧ୍ୟା 7:55ରେ ଉଡ଼ାଣ ଭରି ରାତି 9:20ରେ କୋଲକାତାରେ ଅବତରଣ କରିବ। ନଭେମ୍ବର 15ରୁ ପ୍ରତିଦିନ ସକାଳ 10:15ରେ ଇଣ୍ଡିଗୋ ବିମାନ ବେଙ୍ଗାଲୁରୁ ବାହାରି ଅପରାହ୍ନ 12:20ରେ ଝାରସୁଗୁଡ଼ାରେ ପହଞ୍ଚିବ। ଅପରାହ୍ନ 12:50ରେ ଝାରସୁଗୁଡ଼ାରୁ ବାହାରି 2:55ରେ ବେଙ୍ଗାଲୁରୁରେ ପହଞ୍ଚିବ। ବେଙ୍ଗାଲୁରୁକୁ 180 ସିଟ୍ ବିଶିଷ୍ଟ ଏୟାର ବସ୍ 320 ଏବଂ କୋଲକାତାକୁ 72 ସିଟ୍ ବିଶିଷ୍ଟ ATR-72 ବିମାନ ଚଳାଚଳ କରିବ। କିନ୍ତୁ ଝାରସୁଗୁଡ଼ାରୁ ପୂର୍ବ ପରି ଆଉ ପ୍ରତିଦିନ ଦିଲ୍ଲୀ ହାଇଦ୍ରାବାଦକୁ ବିମାନ ଚଳାଚଳ କରୁନାହିଁ। ଭୁବନେଶ୍ୱରକୁ ସପ୍ତାହକୁ ମାତ୍ର 3 ଦିନ ବିମାନ ଚଳାଚଳ କରୁଛି। ଏଥିଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଗର ଇଏ କଣ୍ଟିନ୍ୟୁ ରହେଗା तो ये चलेगा, और अगर हफ्ता में 2 दिन 3 दिन कभी नहीं भी चलेगा तो ये पब्लिक हैरेसमेंट है। अगर शुरू कर रहे हैं तो कंटिन्यू चलाएं। एयर इंडिया या स्पाइसजेट की तरह ऐसा ना करें कि 2 दिन चलाएं और तीसरे दिन फिर बंद कर दें। और जैसे कि अभी झारसुगुड़ा से भुवनेश्वर हफ्ता में 3 दिन जो जा रही है वो रोज़ जानी चाहिए। एटा गोटे बहुत बड़ पदक्षेप जेटा कोलकाता और हमारे बेंगलोर से जो स्टार्ट हम निश्चय भाव में झारसुगुड़ापाई यहाँ बहुत ଆଉ ଝାରସୁଗୁଡ଼ାର ଆଖପାଖ ଏରିଆ ପାଇଁ ଏଇଟା ବହୁତ ଉଲ୍ଲେଖନୀୟ ଗୋଟେ ପଦକ୍ଷେପ। ଆମ ଏୟାରପୋର୍ଟ କିଛି ଟପ୍ 10 ଭିତରେ ଥିଲା, କିନ୍ତୁ ସେମାନେ ଯେଉଁ ସଙ୍କୋଚନ କରୁଛନ୍ତି ସେଥିପାଇଁ ପ୍ରୋବ୍ଲେମ୍ ଆସୁଛି। ପୂର୍ବରୁ ଝାରସୁଗୁଡ଼ାରୁ ଏଲିଆନ୍ସ ଏୟାରର ବିମାନ କୋଲକାତା ଯାଉଥିବା ବେଳେ ଗତ 29 ତାରିଖରୁ ଏହା ବନ୍ଦ ହୋଇଯାଇଛି। ଝାରସୁଗୁଡ଼ାରୁ ଶୀତମ୍ ପ୍ରଧାନଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍7।